ଖୁସିରେ ରହିବ। ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ ବହୁ କାମ କରାଯାଇଛି। ମୋ ଜାଣିବାରେ ମୋର ଯାହା ଆମ୍ବିସନ୍, 48 ହାଇ ସ୍କୁଲ, 13 କଲେଜ, 10 ଡାକ୍ତରଖାନା, IIT, ନାଇଜର, ଇମ୍ଫୋସିସ୍, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, 10 ମ୍ୟାନେଜମେଣ୍ଟ କଲେଜ, 7 ଇଞ୍ଜିନିୟରିଂ କଲେଜ, 2 ମେଡ଼ିକାଲ କଲେଜ, ଜଟଣୀ ଟାଉନ୍ ହଲ୍ ଭୁବନେଶ୍ୱର ନାହିଁ, ଜଟଣୀ ବସ୍ ଷ୍ଟାଣ୍ଡ, ଜଟଣୀ ତହସିଲ, ଜଟଣୀ ସବରେଷ୍ଟର ଅଫିସ, ଜଟଣୀକି ମ୍ୟୁନିସିପାଲିଟି କରାହେଇଛି, CSC କରାହେଇଛି, ରାସ୍ତାଘାଟ, ଜଟଣୀର ପିଇବା ପାଣି, ଫ୍ଲାଇଓଭର, ସବୁକିଛି କାର୍ଯ୍ୟ ଜନସାଧାରଣଙ୍କର ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ କରାହେଇଛି। ଆଉ ଗୋଟିଏ ମୋର ଅଛି, 4 ଏଠି ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଗୋଟେ ଲବଙ୍ଗଗିରି। ଲବଙ୍ଗଗିରି ଉପରେ ଗୋଟେ ଆମେ ଜଗନ୍ନାଥ ମନ୍ଦିର କରୁଛୁ, ଶିବ ମନ୍ଦିର ସରିଗଲାଣି, ଏବଂ ମହାବୀର ମନ୍ଦିର କରାହେଉଛି, ଗୋଟେ ଲକ୍ଷ୍ମୀ ମନ୍ଦିର କରାହେଉଛି, ଆଉ ଗୋଟେ ବିମଳାଙ୍କ ମନ୍ଦିର। ସେଇ ଗୋଟାକୁ ମୁଁ ରାଷ୍ଟ୍ରପତି ମହୋଦୟାଙ୍କୁ ନିମନ୍ତ୍ରଣ କରିଛି, ତାକୁ ଉଦ୍ଘାଟନ କରିବା ପାଇଁ ଜୋରସୋରରେ ଆମେ ଲାଗିଛୁ। ସବୁତକ ମନ୍ଦିର କାମ ସରିଗଲେ ରାଷ୍ଟ୍ରପତି ମହୋଦୟାଙ୍କୁ ଆଣି ଉଦ୍ଘାଟନ କରିଦେଲେ ମୋ ଆମ୍ବିସନ୍ ସରିଗଲା।